ସୁନନ୍ଦା, କେମିତି ଅଛ? ବାହାଘରର ଦିନେ ସରିଛି, ତମେ ଶାଶୁଘରେ ଆସି ପହଞ୍ଚ, କେମିତି ଲାଗୁଛି ଏ ପରିବେଶ? ଏ ପରିବେଶ ତ ମୋ ପାଇଁ ସମ୍ପୂର୍ଣ୍ଣ ନୂଆ, ଏ ବେଶ ବି ସମ୍ପୂର୍ଣ୍ଣ ନୂଆ। କାହିଁକିନା ସେ ଝିଅ ବେଳର ମୁଁ ତ ମନଟା ଝିଅ, କିନ୍ତୁ ବାହା ହେଲା ପରେ ଗୋଟେ ଅଲଗା ଏକ୍ସପିରିଏନ୍ସ, ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସେ। ଆଉ ଏ ଗେଟଅପ୍ରୁ ଜାଣିପାରିଥିବେ ଲାଇଫ୍ରେ କେତେ ଚେଞ୍ଜେସ୍। ହାତରେ ଅନେକ ଥର ତୁମେ ଏମିତି ଚୁଡ଼ି ପିନ୍ଧିଥିବ, ମେହେନ୍ଦି ଲଗେଇଥିବ, ଅନେକ ଥର ବେଦିରେ ବସିଥିବ, ବୋହୂ ହେଇଥିବ, କିନ୍ତୁ ଆଜି ହେଉଛି ସତ ସତିକା ବୋହୂ ହେଇଛ। ଏ ସତ ବୋହୂ ଆଉ ମିଛ ବୋହୂ ଭିତରେ କ'ଣ ଫରକ? ସତ କଥା କହିବି ନା ମିଛ କହିବି? ନାଇଁ, ସତ କୁହ। ସବୁବେଳେ ମିଛ କହୁଛ, ଏଠି ଏଠି ସତ କୁହ। ସତ କଥା ହେଲା, ମୋତେ ତ ଗୋଟେ ସିରିଏଲ ସୁଟିଂ ହେଲା ଭଳିଆ ଲାଗୁଥିଲା ଫାଷ୍ଟ ଫାଷ୍ଟ। କାହିଁକିନା ମୁଁ ତ ବହୁତ ଥର ଏମିତି ସିରିଏଲରେ ଏମିତି ଦୋଳ ମୁକୁଟ ଯେଉଁ ପିନ୍ଧା ହୁଏ, ସେଇଟା ପିନ୍ଧା ହେଇଛି, ମୁଁ ବେଦିରେ ବସି ସିନ୍ଦୁର ବି ଲଗା ହେଇଛି। କିନ୍ତୁ ଫାଷ୍ଟ ମୋତେ ତ ସେଇଆ ହିଁ ଫିଲ୍ ହେଲା ଯେ ମୁଁ ଗୋଟେ ସୁଟିଂ କରୁଛି, ଗୋଟେ ନାଟକ ଗୋଟେ କରୁଛି। କିନ୍ତୁ ବାକି କିଛି ଦିନ ଗଲା ପରେ ମୁଁ ଫିଲ୍ କରୁଛି ସବୁ ପରିବାର ଲୋକ ଏମାନେ ସମସ୍ତେ ଏକାଠି ହେବା, ମୋ ସହିତ ମାନେ ମିଶିବା, କଥା ହେବା। କେତେ ଗୁଡ଼ିଏ ପରମ୍ପରା ଜିନିଷ ଅଛି କି ଯେଉଁଟାକି କଉଡ଼ି ଖେଳ, ଏସବୁ ଜିନିଷ, ମାନେ ସେଇ ପାରମ୍ପରିକ ଜିନିଷ ଗୁଡ଼ାକ ହିଁ ମୋତେ ଫିଲ୍ ଦେଲା ଗୋଟେ ରିଏଲିଟି। କାହିଁକିନା ସେଟା ସୁଟିଂରେ ଏତେ ରିଏଲିଟି ନଥାଏ। ବ୍ରାହ୍ମଣ ମାନେ ସବୁ ସେମାନେ ରିଏଲ ମନ୍ତ୍ର ପଢନ୍ତିନି, ଓଂ ସ୍ୱା ପଚାଗୁଆ କରିଦିଅନ୍ତି। କିନ୍ତୁ ବାକି ଏଠି ରିଏଲିଟି ଅଛି। ଟିକେ ଏବେ ରିଏଲ ଲାଗିଲାଣି, କିନ୍ତୁ ଫାଷ୍ଟ ତ ମତେ ଡ୍ରାମା ଆଉ ସୁଟିଂ ଭଳିଆ ଲାଗୁଥିଲା। ଅଭିନୟରେ ଆପଣ ବେଷ୍ଟ ନେଗେଟିଭ କ୍ୟାରେକ୍ଟର କରନ୍ତି, ଡରେଇ ଦିଅନ୍ତି, ଭୟ କରେଇ ଦିଅନ୍ତି। କିନ୍ତୁ ରିଅଲି ଗୋଟେ ବୋହୂରେ ଆପଣ ଏତେ ସୁଇଟ୍ ସୁଇଟ୍ କଥା କହୁଛନ୍ତି, ଏତେ ସୁନ୍ଦର ହସୁଛନ୍ତି, ସେମିତି କେବେ ନେଗେଟିଭ କ୍ୟାରେକ୍ଟର ଏଠି ପଡ଼ିବନି ତ? ତମ ଉପରେ ଗୋଟେ ବହୁତ ବଡ଼ ବୋଝ। ଆଗରୁ କେବଳ ଝିଅ ଥିଲ, ବର୍ତ୍ତମାନ ତମେ ଆଉ ଜଣଙ୍କର ସ୍ତ୍ରୀ ହେଲ, ତା ସହିତ ନିଜେ ଆର୍ଟିଷ୍ଟ, ନିଜେ ଗୋଟେ ସରକାରୀ ଚାକିରି କରୁଛ। ଏତେ ସବୁ ଜିନିଷ କେମିତି ମ୍ୟାନେଜ କରିବ? ମ୍ୟାନେଜ କରିବା ଲୋକ ତ ସିଏ, ଆଉ ମୁଁ ତ ଛାଡ଼, ସବୁ ଜିନିଷକୁ ମ୍ୟାନେଜ କରିଛି ବି ଝିଅ ବେଳେ। ଏମିତିରେ ବି ନିଜ ଘର ପରିବାରକୁ ବି ସେମିତି ଦେଖେ ଝିଅ ବେଳେ, ଚାକିରି, ସୁଟିଂ, ଆଉ ମୋ ପରିବାରକୁ ମୁଁ ସେମିତି ଟାଇମ୍ ଦିଏ। ଏଟା ବି ମୋ ପାଇଁ ଗୋଟେ ପରିବାର। ଆଉ ଯେମିତି ଘରେ ମୁଁ ଛୁଆବେଳେ ଟାଇମ୍ ଦେଉଥିଲି, ଏଟାକୁ ବି ସେମିତି ମ୍ୟାନେଜ କରିକି ମୋତେ ସବୁ ଜିନିଷ ଠିକ୍ ଭାବେ କରିବାକୁ। ଆଉ ମୁଁ ତ ଏଠିକାର ଝିଅ, ମୁଁ ବୋହୂ ଜମା ବି ନୁହଁ। ଗୋଟେ ଏତେ ବଡ଼ ବାହାଘର, ଏତେ ଦି ଜଣ ଷ୍ଟାର, କିନ୍ତୁ ଗୋଟେ ପାଣ୍ଡାମିକ ଟାଇମରେ ହେଲା, ସେଥିପାଇଁ ମନରେ ଦୁଃଖ ରହୁଛି କି? ସେଥିପାଇଁ ତ ବହୁତ ଦୁଃଖ। କାହିଁକିନା ମୋର କେତେ ସାଙ୍ଗସାଥି, ମୋର ଆର୍ଟିଷ୍ଟ, ମୋର ଯେତେ ମାନେ ଟିଚରସିପ୍ ଲାଇନରେ ମୁଁ ଚାକିରି କରୁଛି, ମୋର ଷ୍ଟାଫ୍ ମାନେ କେହି ଆସିପାରିଲେନି ଏଇ ସରକାରଙ୍କ ଗାଇଡ଼ଲାଇନ୍ସ ସବୁ। ମୋତେ ବହୁତ କଷ୍ଟ ବି ଲାଗିଛି, କାହିଁକିନା ସେମାନଙ୍କ ମୋଠୁ ବି ବହୁତ ଇଚ୍ଛା ଥିଲା। ବାରମ୍ବାର କୁହନ୍ତି, ତୋ ବାହାଘରକୁ ଯିବେ, ତୋ ବାହାଘରକୁ ଯିବେ। ସେମାନଙ୍କର ବି ଗୋଟେ ଇଚ୍ଛା ଥିଲା ଯେ ମୋତେ ବି ଏଇ ବେଶରେ ଟିକେ ଦେଖିବା ପାଇଁ। ତ ଆସିପାରିଲେନି, ମୋ ମନ ବି ଦୁଃଖ, ସେମାନଙ୍କ ମନ ବି ଦୁଃଖ। ଦେଖାଯାଉ, କେବେ ଯଦି ପୁଣି ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ମିଶିକି ଗୋଟେ ଗୋଟେ ପ୍ରୋଗ୍ରାମ ପୁଣି ଗୋଟେ କେବେ ସେଲିବ୍ରେଟ୍ କରିଦେବା।